ସାହାଯ୍ୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସାହାଯ୍ୟର ହାତ ବଢ଼ାଇଲେ ମୋହନ ମାଝୀ। ସାମାଜିକ ଗଣମାଧ୍ୟମରୁ ସୂଚନା ପାଇ ଯୋଗାଇ ଦେଲେ ସହାୟତା ରାଶି। ଯେବେଠାରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ମୋହନ ମାଝୀଙ୍କ ନାଁ ଘୋଷଣା ହୋଇଛି ସେବେଠାରୁ ଚର୍ଚ୍ଚା ଥମିବାର ନାଁ ହିଁ ନେଉନାହିଁ। ଜାତୀୟ ସ୍ତରରୁ ନେଇ ଆଞ୍ଚଳିକ ଗଣମାଧ୍ୟମ ସବୁଠି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଚର୍ଚ୍ଚା। ସୋସିଆଲ ମିଡିଆ ବା ସାମାଜିକ ଗଣମାଧ୍ୟମରେ ମୋହନ ମାଝୀଙ୍କୁ ଜନତାଙ୍କ ମୁଖ୍ୟମନ୍ତ୍ରୀ ଭାବେ ମଧ୍ୟ କୁହାଯାଉଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ମାଧପୁର ଗ୍ରାମର 14 ବର୍ଷର ବାଳକ ବାବୁଲି ବାରିକ ସ୍ନାୟୁଗତ ଜଟିଳ ରୋଗରେ ପୀଡ଼ିତ ଅଛନ୍ତି। ଗରିବ ପରିବାର ହୋଇଥିବାରୁ ବାବୁଲିର ଅର୍ଥ ଅଭାବରୁ ଚିକିତ୍ସା ହୋଇପାରୁନଥିଲା। ନିତିଦିନିଆ କାମ ପାଇଁ ଅନ୍ୟ ଉପରେ ନିର୍ଭରଶୀଳ ବାବୁଲି। ବାବୁଲିଙ୍କ ମା ଝରଣା ବାରିକ କୁହନ୍ତି ବାବୁଲି ପଡ଼ିଯାଇଥିଲେ ଓ ପରେ ତାଙ୍କର ଏଭଳି ଅବସ୍ଥା ହୋଇଛି। ସେମାନେ ଅନେକ ଡାକ୍ତରଙ୍କ ପାଖକୁ ଯାଇଛନ୍ତି କିନ୍ତୁ କିଛି ସୁଫଳ ମିଳିନି। ଅର୍ଥ ଅଭାବ କାରଣରୁ ବାବୁଲିର ଉନ୍ନତମାନର ଚିକିତ୍ସା ସେମାନେ ଯୋଗାଇ ଦେଇପାରୁନାହାନ୍ତି। ଏଥିପାଇଁ ବାବୁଲିଙ୍କ ମା ଝରଣା ବାରିକ ସାମାଜିକ ଗଣମାଧ୍ୟମରେ ସରକାରଙ୍କୁ ସାହାଯ୍ୟ ପାଇଁ ଅନୁରୋଧ କରିଥିଲେ। ଏ ବିଷୟରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ସାମାଜିକ ଗଣମାଧ୍ୟମ ଓ ଅନ୍ୟ ଗଣମାଧ୍ୟମରୁ ଅବଗତ ହେଲେ। ଭଦ୍ରକ ଜିଲ୍ଲାର ନାବାଳକ ବାବୁଲି ବାରିକଙ୍କୁ ତୁରନ୍ତ ଚିକିତ୍ସା ସହାୟତା ଯୋଗାଇ ଦେବା ପାଇଁ ଆଗେଇ ଆସିଥିଲେ ମୁଖ୍ୟମନ୍ତ୍ରୀ। ବାବୁଲିଙ୍କୁ ତୁରନ୍ତ ଚିକିତ୍ସା ସହାୟତା ଯୋଗାଇ ଦେବା ପାଇଁ ଭଦ୍ରକ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ମୋର ସାର୍ ଗୋଟିଏ ପୁଅ, ମୋର ହେଉଛି ବାତୁଆ ଛୁଆ, ମୁଁ ଗରିବ ଲୋକ, ହେଉଛି ପଇସା ପତ୍ର ଭଲ ପାଉନି। ମୁଖ୍ୟମନ୍ତ୍ରୀ ହେଉଛି ପଇସା 30,000 ଆକାଉଣ୍ଟ ଦେଇଛନ୍ତି, ନେଇକି ଯିବାନି କି, ଧନ୍ୟବାଦ ଦେବା କଥା। ଡକ୍ଟର ଆଜି ଆସିଥିଲେ, ଦେଖିକି ଗଲେ କହିଲେ ହେଉଛି ଶୁକ୍ରବାର ଦିନ ହେଉଛି ଆମେ ଗାଡ଼ି ପଠାଇଦେବୁ, ନେଇକି ପିଲାକୁ ପଳାଇଛି କଟକ। କଟକ ସାର୍ ଯୋଗାଯୋଗ କରିକି ତାଙ୍କର ହେଉଛି ମୁଖ୍ୟମନ୍ତ୍ରୀ ପାଇଁ କତିକି ଯାଇଛି, କଥା ଯାଇଛି, ଯାଇସାରିଲା ପରେ ସେ କ'ଣ ଆକାଉଣ୍ଟ 30,000 ଦେଇଛନ୍ତି ନେଇକି ଯିବା ପାଇଁ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫାଣ୍ଡିରୁ 30,000 ଟଙ୍କାର ସହାୟତା ମଧ୍ୟ ଯୋଗାଇ ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏକ ଡାକ୍ତରୀ ଦଳ ବାବୁଲିଙ୍କ ଗ୍ରାମରେ ପହଞ୍ଚି ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରିଛନ୍ତି। ସ୍ୱାସ୍ଥ୍ୟ ପରୀକ୍ଷା ପରେ ପରବର୍ତ୍ତୀ ଚିକିତ୍ସା ପାଇଁ ତାଙ୍କୁ କଟକର ଏସ୍ସିବି ମେଡିକାଲକୁ ନେବା ପାଇଁ ବ୍ୟବସ୍ଥା କରାଯାଇଛି। ଯେଉଁ ଚର୍ଚ୍ଚା ହେଉଥିଲା ଯେ ଜନତାଙ୍କ ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୋହନ ମାଝୀ, ତାହା ଧୀରେ ଧୀରେ ସ୍ପଷ୍ଟ ଜଣାପଡ଼ୁଛି। ଶପଥ ଗ୍ରହଣ ପରଠାରୁ ମୋହନ ମାଝୀ ଯେଉଁଭଳି ଭାବେ ଜନତାଙ୍କ ଗହଣକୁ ଯାଉଛନ୍ତି, ଲୋକଙ୍କର ସୁଖ ଦୁଃଖ ବୁଝୁଛନ୍ତି, ମିଶୁଛନ୍ତି, ଯେଉଁଭଳି ମୁଖ୍ୟମନ୍ତ୍ରୀ ବାବୁଲିଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଲେ, ତାହା ତାଙ୍କୁ ଖୁବ୍ ଶୀଘ୍ର ଲୋକପ୍ରିୟତା କରାଇବ ଓ ଜନତାଙ୍କ ମନରେ ତାଙ୍କ ପାଇଁ ଏକ ସ୍ୱତନ୍ତ୍ର ଜାଗା ସୃଷ୍ଟି କରିବ। ବ୍ୟୁରୋ ରିପୋର୍ଟ, ଅର୍ଗସ ଡିଜିଟାଲ। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।